ମୋ ଆଧୁନିକ କୃଷି ପ୍ରଣାଳୀ କଲ୍ ଆଜ୍ଞା तमे मैंने जदि खुशी ताले मु भी बहुत खुशी किए किए दुखिनी तमे किए प्रणाम माता हेले माता आपण मो खुशी रे खुशी नांदी काई विचित्र माता विचित्र संतानर खुशी रे मार जंत्रणा ए बोधे संसार रे विरल समस्या
समाज किपर रोगरे जर्जरित होउछली तू अन्याय करछु बचाओ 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 ओहो बंद कर दो वचन बंद कर दो प्रवचन ओहो बंद कर दो मोटास्य मु सबुज विप्लवर सिपाही मु दुर्भिक्षर विनाश करी जदि मु आधुनिक कृषि प्रणाली को न बढ़ेबी तेरे भारत रे देखा जीव दुर्भिक्षर विनाश दृश्य Jai
उन्नीस सौ 40 मसीहा ପରେ 1940 ମସିହାରେ ଏକ ଭୟଙ୍କର ଦୃଶ୍ୟ ଦେଖିଥିଲା ଭାରତ ଯେଉଁଠି 30 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଅନେକ ଆହାରରେ ହାନ ଚିତ୍କାର ପଶୁପକ୍ଷୀମାନେ ପରସ୍ପର ଭିତରେ କାମୁଡ଼ା କାମୁଡ଼ି କରୁଥିଲେ ସେହି ଦୃଶ୍ୟରେ ଏକ କାହାଣୀ ଯାହା ସମସ୍ତଙ୍କ ହୃଦୟରେ ପ୍ରତିଛବି ହୋଇଯାଇଛି। माँ मत गंडे खाइए तो बहुत जोर भूख लगाई दे बहुत जोर भूख लगाई भारतीय मृत्यु माता आज भारत दृश्य ना चारिड़े शुभुची सबुजा विप्लवर जय जयकार भारतीय वैज्ञानिक मानकर आधुनिक कृषि प्रणाली द्वारा मु अनुप्राणित आज मुझे आधुनिक कृषि प्रणाली आपणे भारत चली जाए दुर्भिक्ष अनेक दूर आपण को कौन भल लगुच माता हार न चित्कार ना सबुज विप्लवर जय जयकार बापा बापा बापा
ডাক্তার বাবু কোন হইছি বসলি না সে ভালো হইছি তো মু আসিলা বেলে তার এডমিশন ফিটা ডিপোজিট कर दिए আপরে কিছু কও না দিগাই ডাক্তার বাবু ସରି ମଉସା ମୁଁ ଆସିଲା ପୂର୍ବରୁ ମାଉସୀ ଆଉ ଏ ଦୁନିଆରେ ନାହାନ୍ତି ନାଇଁ ଆପଣ ମିଛ କହୁଛନ୍ତି ଡାକ୍ତର ବାବୁ ଆପଣ ମିଛ କହୁଛନ୍ତି ମୋ ସୁମିତ୍ରା ମତେ କେବେ ଛାଡ଼ି ଚାଲି ଯାଇପାରିବେ ଆପଣ ମିଛ କହୁଛନ୍ତି ଚୁପି ରଖ ଚାପି ରଖ ଶଇଲା ମାଉସୀଙ୍କର ଡାଇବେଟିସ୍ ଓ ହାର୍ଟ ପ୍ରୋବ୍ଲେମର ଆଗରୁ ଅଲ୍ ଦ ବେଷ୍ଟ ଆଜି ତାହା ଅତ୍ୟଧିକ ହୋଇଛି ରତନି ତଳେ କୋନ ଛଡା କୋନ ଛଡା କୋନ କୋନ हे भगवान देखले तू हिस्ट्री जाई तू मर कौन पापा करके देबो सुमित्रा काई ना मेटे बड़ा दंड देलो ଶାନ୍ତ ହୁଅନ୍ତୁ ମଉସା ଆପଣ ଶାନ୍ତ ହୁଅନ୍ତୁ ଏଭଳି ସମସ୍ୟା ଆଜି ଆମ ସମାଜରେ ଦେହସୁଆ ହୋଇଗଲା हे भगवान कौन दोष करितला मो परिवार काई कि मो परिवार केते बड़ा शास्ति देलो काई कि मो सुमित्रा को मोट छड़ेई लेलो ବାପ ପରିବାର କାହିଁ କାମ କରିବେ ମଉସା ଆଜି ଆମର ଏହି ଖାଦ୍ୟ ପାଇଁ ଆଜି ଆମେ ଏପରି ଦଣ୍ଡ ଭୋଗିଛୁ हे प्रभु कौन हे गला मो सुमित्रा को संगे काई कि मते एते बड़ा दंड देलो ପାପ ସେ କାହିଁ ପାପ କରିବେ ମଉସା ଆଜି ଆମର ଏହି ଖାଦ୍ୟ ପାଇଁ ଆଜି ଆମେ ଏପରି ଦଣ୍ଡ ଭୋଗୁଛେ ଖାଦ୍ୟରେ ରାସାୟନିକ ସାର ଖାଦ୍ୟରେ କେମିକାଲ ଯୁକ୍ତ ରକେଟ ଖାଦ୍ୟ ଖାଇବା ଆମର ଏହିପରି ଦୁର୍ଘଟଣାର ପ୍ରମାଣ ଯଦି ଆଜି ଆମେ ନିଜକୁ ନିଜ ନ ବଦଳିବା ତେବେ ଆଜି ଆମର ଏ ଯୁବ ସମାଜ ଶ୍ମଶାନରେ ପାଲଟିଯିବ उसी में साड़ी दी जा हरि नाम सत्य राम नाम सत्य है हरि नाम सत्य है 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 सुमित्रा फेरिया तो सुमित्रा फेरिया तो मु पिला हिडने बसी आ का फेरिवा का चाहि बसी या मते खाइला बेले पिछि दबो मु आ का କଥା भाबी फेरिया तो सुमित्रा फेरिया तो भाषा भागी दे से तो चालू भाषा भागी दे से तो चालू बैग नो तो गाड़ी देखी नो नहीं क्या से न बने होता है गाड़ी पड़े तारागी कहीं की दुआती रे तारागी कहीं की
ସୁମିତ୍ରା ମତେ ଛାଡି ଚାଲି ଯାଇଛି। ତେବେ ତୁ ତ ସୁମିତ୍ରାର ହତ୍ୟା କରିପାରିବି। ନା ନା ମୁଁ ମୋ ସୁମିତ୍ରାର ହତ୍ୟା କରି ଡାକ୍ତର ବାବୁ କଣ କହିଲେ? ଡାକ୍ତର ବାବୁ କଣ କହିଲେ? ଡାକ୍ତର ବାବୁ କହିଲେ ତୋର ଏ ବିଷାକ୍ତ ଖାଦ୍ୟ ହିଁ ତୋର ବିନାଶର କାରଣ ସାଜିଛି। ଅତ୍ୟଧିକ ପରିମାଣର ରାସାୟନିକ ସାର କୀଟନାଶକଯୁକ୍ତ ରଙ୍ଗୀନ ଖାଦ୍ୟ ଆଜି এই জটিল রোগের কারণ। ତୁ ଗୋଟିଏ ସୁମିତ୍ରା ହତ୍ୟା କରିଲୁ ରେ, ବରଂ ତୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସୁମିତ୍ରା ହତ୍ୟା କରୁଛୁ। ଏତେ ବଡ ପାପ ମୋ ଉପରେ ଲଦି ଦିଅନି। କୃଷକର ଆତ୍ମକାହାଣୀରେ ହତ୍ୟାର ଅଧ୍ୟାୟ ନଥାଏ। সুমিত্রা হত্যা অভিযোগে তুমি কি দণ্ড পাইব? ନାଇଁ ମୁଁ ସୁମିତ୍ରା ହତ୍ୟା କରିବି, ମୁଁ ପାପ କରିବି। କଣ ମୁଁ ପାପ କରିଛି? ତୁ ପାପୀ, ତୁ ଦୋଷୀ, ତୁ ପାପୀ, ତୁ ହତ୍ୟାକାରୀ, ତୁ ଦୋଷୀ, ତୁ ପାପୀ, ତୁ ହତ୍ୟାକାରୀ, ତୁ ଦୋଷୀ। ତମେ ଫେରି ଆସ ସୁମିତ୍ରା, ତମେ ଫେରି ଆସ ଆଉ ମତେ କଳଙ୍କରୁ ମୁକ୍ତ କର। ତୋର ଏ ଉନ୍ନତ କୃଷି ପ୍ରଣାଳୀ ଆଜି ମୋ ଦୁଃଖର କାରଣ ସାଜିଛି। ତୋ ଶସ୍ୟ କ୍ଷେତ୍ରର ସୁନାର ଲହରୀ ମୋତେ ଆଜି ଶୁଷ୍କ କରାଇ ଦେଇଛି। ତୋର ଏହି ସାନଭଉଣୀ ତୋତେ ସିନା ଧନୀ କରାଇ ଦେଇଛି, ହେଲେ ମୋତେ ରୋଗୀଣା କରାଇ ଦେଇଛି, ରୋଗୀଣା। ଆପଣ ଠିକ କହିଛନ୍ତି ମାତା, ଆପଣ ଠିକ କହିଛନ୍ତି। ମୁଁ ପାପ କରିଛି ଆଉ ମୋ ପାପର କ୍ଷମା ନାହିଁ। ଏ କୃଷକ ଦୁନିଆକୁ ଆହାର ଯୋଗାଉଛୁ ବୋଲି ତୁ ଯାହାକୁ ବିଷ ବୋଲି ତୁ ଯାହାକୁ ଶସ୍ୟ ବୋଲି ଭାବୁଛୁ, ବାସ୍ତବିକତା ଶସ୍ୟ ନୁହେଁ, ତାହା ହେଉଛି ବିଷ। ତୁ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ବିଷ ପିଆଇ ଚାଲିଛୁ। ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ, ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ। ଜାଣିଛୁ ମୁଁ ଗୋଟେ ଶସ୍ୟ ନୁହଁ, ମୁଁ ଗୋଟେ ବିଷ। ଆଉ ମତେ ଖାଇଲେ ଲୋକମାନେ ମରିଯିବେ। ପଳା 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 ପଳା। ତୁ ଜାଣିଛୁ ତତେ ଖାଇଲେ ନା ବହୁତ ରୋଗ ହବ। ଡାଇବେଟିସ୍, କିଡନୀ ସମସ୍ୟା, ହୃଦଘାତ, ଏମିତି ବହୁତ ରୋଗ ହବ। ପଳା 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 ପଳା। ତୁ ଜାଣିଛୁ ତୁ ଗୋଟେ ଖାଦ୍ୟ ନୁହେଁ, ତୁ ଗୋଟେ ବିଷ। ମତେ ଦେଖିଲେ ନା ଲୋକମାନେ ମାରିଦେବେ। ପଳା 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 ପଳା। ତୁ ଜାଣିଛୁ ତୁ ମାଟି ଉପରେ ରହି ଭୂତଳର ଜଳସ୍ତରକୁ ଧୀରେ ଧୀରେ ଶୋଷି ଚାଲିଛୁ। ତୁ ପଳା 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 ପଳା। ତମମାନଙ୍କର କେତେ ଦମ ଅଛି? ନାହିଁ ନା, ତମମାନଙ୍କ ପାଖରେ କାହାରି ପାଖେ ଦମ ନାହିଁ। ତମମାନଙ୍କ ପାଇଁ ଆଜି ଲକ୍ଷ ଲକ୍ଷ ପରିବାର ବେସହାରା। ତମମାନଙ୍କ ପାଇଁ ଆଜି ହସ୍ପିଟାଲରେ ଭିଡ଼। ଆଉ ତମମାନଙ୍କ ପାଇଁ ଆଜି ମୋ ସୁମିତ୍ରା ମତେ ଛାଡ଼ି ଚାଲି ଯାଇଛି। ମୁଁ ଛାଡ଼ିବିନି, ତମମାନଙ୍କ କାହାକୁ ଛାଡ଼ିବି। ତମ ସମସ୍ତଙ୍କୁ ଗୋଟି ଗୋଟି କରି ଫୋପାଡ଼ି ମାରିଦେବି, ମାରିଦେବି ତମ ସମସ୍ତଙ୍କୁ, ମାରିଦେବି। ରହିଥାଅ ସୁମିତ୍ରା, ରହିଥାଅ। ମୁଁ ତମ ପାଖକୁ ଯାଉଛି। ମୁଁ ଆଜି ବିଷ ପିଇ ଆତ୍ମହତ୍ୟା କରିବି। କୁଆଡ଼େ ଗଲା ବିଷ? କାହିଁ ବିଷ? ଆପଣ ମାନେ କାହିଁ ବଚାଇଲେ? ପାପର ପ୍ରାୟଶ୍ଚିତ୍ତ ମାନେ କେବଳ ଆତ୍ମହତ୍ୟା ନୁହେଁ। ସମସ୍ୟାର ସମାଧାନ ବି କରିବୁ। ଯଦି ତୁ ସମସ୍ୟାର ସମାଧାନ ନ କରି ଆତ୍ମହତ୍ୟା କରିବୁ
कौन करी बाता मु कौन करी ରାସ୍ତାଟା ପୁରା ଛୋଟ ହେଇଗଲା ମୁଁ ତ ତମମାନଙ୍କ ବିଷୟରେ କେବେ ଶୁଣିନି କି ତମମାନଙ୍କ ବିଷୟରେ ଜାଣିନି ତେବେ ମୁଁ ତମମାନଙ୍କ ବିଷୟରେ ଜାଣିବି କିପରି ଏଥର ମିଳିତ ଜାତିସଂଘ ନିଷ୍ପତ୍ତି ନେଇଛନ୍ତି ବିଶ୍ୱକୁ ମିଲେଟ୍ ବର୍ଷ ଭାବରେ ପାଳନ କରିବା ପାଇଁ। ତେବେ ଆମେ ତ ଜାଣିବୁ କିପରି ମତେ ଏଠାକୁ କାହିଁକି ଆଣିଲେ ମାତା ତମେ ଆମ ଧାନଠୁ ଏତେ କମ୍ ଜଳ ଆବଶ୍ୟକ କର ତମେ ମାନେ ଯଦି ଏତେ କମ୍ ପାଣି ଆବଶ୍ୟକ କର ଏରେ କାଇଁ ପେଟି ବହୁତ ବଢିଆ ଅତି ଚମତ୍କାର ଚମତ୍କାର କଥା ଶୁଣିବୁ ଆମେ ଭାରତର ଯେକୌଣସି ସ୍ଥାନରେ ବି ପଢିପାରିବେ ରାଜସ୍ଥାନର ମରୁଭୂମିରେ ଗଙ୍ଗାର ସମତଳ ଭୂମିରେ ବି ମଧ୍ୟ ପଢିପାରିବେ ପୋକ ଲାଗିନଥାଏ ତେବେ ତମମାନଙ୍କ ପାଇଁ ତ ରାସାୟନିକ ସାରର ଆବଶ୍ୟକତା ବି ନାହିଁ ଏ ପାଗଳ ଆମେ ରାସାୟନିକ ସାର ଖାଇବୁ କଣ ତୋ ଫସଲର ଉର୍ବରତା ବୃଦ୍ଧି କରୁ ତୁ ଥରେ ଆମକୁ ଚାଷ କରି ଦେ ବିନା ସାରରେ କିପରି ତୋ ଫସଲରେ ଧାନ ଗହମ ବିରି ସବୁ ହୋଇ ବଢିବ ତମମାନଙ୍କର କଥା ସବୁ ମତେ ପରିରାଜ୍ୟର ଗପ ଭଳିଆ ଲାଗେ ତମେ ମାନେ କଣ ସତ କହୁଛ ମଣିଷ ତ ମିଛ କୁହେ ଆମେ କଣ ମଣିଷ ତମମାନଙ୍କ ପାଖରେ କଣ ଫାଇବର ଅଛି ଆଉ ତମମାନଙ୍କ ପାଖରେ କଣ କ୍ୟାଲସିୟମ ଅଛି ହଁ ତୋ ଧାନ ଗହମ ଗଛଟାରୁ ବହୁତ ଅଧିକ କ୍ୟାଲସିୟମ ଘରେ ଭରି ରହିଛି ତମମାନଙ୍କ ପାଖରେ ଯଦି ଏତେ ଭଲ ଗୁଣ ଅଛି ତେବେ ତମେ କଣ ଆମ ମୋ ସହିତ ମୋ କ୍ଷେତ୍ରକୁ ଆଉ ମୋ ଜମିକୁ ଯାଇପାରିବ सब डिले आगକୁ ଖାଇଲେ ସବୁ ରୋଗ ଦୂର ହେଇଯିବ
ତେବେ ତ ମୁଁ ତମମାନଙ୍କୁ ବର୍ଷକୁ 2 ଥର ଚାଷ କରିବି। ମାମ୍ପିଲେ ଲଗେଇ ଏଥର ଆମେ ତମକୁ ବର୍ଷକୁ 3 ଥର ଚାଷ କରିପାରିବୁ ତାହେଲେ ତ ବଢିଆ। ଆମେ ତମକୁ କେମିତି କରି ଖାଇବୁ? ଗ୍ୟାସ୍ ହେଇଯିବ। ତମେ ଆମକୁ କ୍ଷୀରି କରି ଖାଇପାରିବ। ତମେ ଆମକୁ ଉପମା କରି ଖାଇପାରିବ। ଯନ୍ତ୍ରଣା ଜଳାଭାବ ଆକସ୍ମିକ ମୃତ୍ୟୁ ପରି ରାକ୍ଷସ କବଳରୁ ବଞ୍ଚିବା ପାଇଁ ସାରା ବିଶ୍ୱରେ ଚାଲିଛି ବଚାଅ ବଚାଅର ବିକଟାଳ ରଡ଼ି। ଏହାର ମାତ୍ର ଗୋଟିଏ ଉପଚାର ଏକ ମୂଲ୍ୟ ବର୍ଦ୍ଧିତ ଆହାର খুব সুন্দর অতি সুন্দর চিন্তাধারা কিন্তু মনে রাখো যদি তুমি মস্তক মানে মিলে টাকা করো দেবে জড়া ভিডিও সারা কম যদি তুমি দিনর দিনরে কথা খাতে কম আরে কম কোন মিলে টাকা সেটা বেশি জোয়ান সবল রহিব আরে আমি কই যদি তুমি মিলে টাকা করো দেবে বাঁচাও বাঁচাও রফিকরা রুতা सर्वे भवन्तु सुखिनः सर्वे सन्तु निरामयाः सर्वे भद्राणि पश्यन्तु मा भवेत् सर्वे भवन्तु सुखिनः सर्वे सन्तु सर्वे भद्राणि पश्यन्तु मा कश्चित् दुःखभाग् भवेत् ॐ शान्ति शान्ति शान्तिः शान्तिः। नमस्कार।